ଜାମ୍ମୁ କାଶ୍ମୀରରେ ଲୋକଙ୍କ ମନରେ ପରିବର୍ତ୍ତନ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ବହୁ ବର୍ଷ ପରେ ଭାରତର ହୃତ୍ପିଣ୍ଡ ବୋଲାଯାଉଥିବା କାଶ୍ମୀରରେ ଏକ ନୂଆ ହିନ୍ଦୀ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ଶୁଭ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମେହବୁବା। ଏହି ଫିଲ୍ମକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଏହି ଫିଲ୍ମଟି ଦୀର୍ଘ ଦିନ ହେବ କାଶ୍ମୀରରେ ଚାଲିଥିବା ଦଙ୍ଗାକୁ ନେଇ ବିଚଳିତ ଥିବା କାଶ୍ମୀରବାସୀଙ୍କ ମନରେ କିଛି ପରିବର୍ତ୍ତନ ଆଣିବ ବୋଲି ଆଶା ବାନ୍ଧିଛନ୍ତି ମେହବୁବା। ଏହି ସର୍ଘୋଷିଆ ଫିଲ୍ମର ଅଡିଓ ମ୍ୟୁଜିକ୍ ରିଲିଜ୍ରେ ଦେଖିବାକୁ ମିଳିଥିଲେ ମୁଖ୍ୟମନ୍ତ୍ରୀ ମେହବୁବା। ଇମ୍ରାନ୍ ଖାନ୍ଙ୍କ ପ୍ରଯୋଜିତ ଫିଲ୍ମ ସର୍ଘୋଷିଆ ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଫିଲ୍ମରେ କାଶ୍ମୀରର ପ୍ରତିଟି ଛବିକୁ ଦେଖିବାକୁ ପାଇବେ ଦର୍ଶକେ। ତେବେ ଫିଲ୍ମର ପ୍ରତିଟି ସିନ୍କୁ କାଶ୍ମୀରର ସୁନ୍ଦର ଉପତ୍ୟକାରେ ସୁଟିଂ କରାଯାଇଛି ବୋଲି କହିଛନ୍ତି ଫିଲ୍ମର ପ୍ରଡ୍ୟୁସର। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।